ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଓଁ ନମଃ ଶିବାୟ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଗାମୀ 48 ଘଣ୍ଟା ଅର୍ଥାତ୍ ଆଗାମୀ 2 ଦିନରେ ଯଦି ଆମେ କହିବା, ଆପଣଙ୍କ ଜୀବନରେ ମହାପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କର ସମ୍ପୂର୍ଣ୍ଣ ରାଶିଫଳ 100% ସଠିକ୍ ଆମେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଫ୍ରେଣ୍ଡସ୍, ଗ୍ରହଙ୍କର ବଦଳୁଥିବା ଚାଲ ଆପଣଙ୍କ ଜୀବନରେ ସବୁ ପ୍ରକାରର ତୁଫାନ ଆଣିବା ପାଇଁ ଯାଉଛି। ଏ ତୁଫାନରେ ଯଦି କହିବା, ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ସମ୍ପୂର୍ଣ୍ଣ ଭିଡ଼ିଓ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଯେଉଁ ଗ୍ରହଙ୍କର ଚାଲରେ ପରିବର୍ତ୍ତନ ହେଉଛି, ତାହା ବହୁତ ହି ଭାଗ୍ୟଶାଳୀ ଗୋଚର ହେବା ପାଇଁ ଯାଉଛି। କାରଣ ଚନ୍ଦ୍ରମା ଏ ସମୟରେ ଯଦି କହିବା ମେଷ ରାଶିରେ ସଞ୍ଚାର କରିବେ, ତ ଗ୍ରହମାନଙ୍କର ଚକ୍ରବ୍ୟୁହରେ ଆପଣଙ୍କର ଜୀବନ କେଉଁଠି ନା କେଉଁଠି ଅଟକି ଯେଉଁ ରହିଥିଲା, ଏବେ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଧ୍ୟାନର ସହ ଏ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ ଆପଣଙ୍କ ଜୀବନର ପ୍ରତିଟି କ୍ଷେତ୍ରରେ ଭିନ୍ନ ଭିନ୍ନ ପ୍ରକାରର କାର୍ଯ୍ୟରେ ସଫଳତା ଦେଖିବାକୁ ମିଳିବ। ଜାଣିବା ଏ 48 ଘଣ୍ଟାରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଚାକିରିର ସ୍ଥିତି କିପରି ରହିବ, ବ୍ୟାପାର ବାଣିଜ୍ୟ କିପରି ରହିବ, ଆର୍ଥିକ କିପରି ରହିବ, ସବୁଠାରୁ ପ୍ରଥମ ଆପଣଙ୍କର ଶରୀର କିପରି ରହିବ, ସବୁକିଛି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଜି ଆମେ ଆପଣମାନଙ୍କୁ କହିବୁ। କିଛି ସାବଧାନତା ଆପଣଙ୍କ ପାଇଁ ରହିଛି, ତେଣୁ ତାକୁ ଦେଖିବା ପାଇଁ ବି ଆଜି ଆଦୌ ବି ଭୁଲନ୍ତୁ ନାହିଁ, କାରଣ ଗ୍ରହମାନଙ୍କର ଯେଉଁ ପରିବର୍ତ୍ତନ ହେଉଛି, ସେଥିରୁ ବଞ୍ଚିକି ରହିବା ଆପଣଙ୍କ ପାଇଁ ବହୁତ ଅଧିକ ଜରୁରୀ ଅଟେ। ତେଣୁ ଭିଡ଼ିଓକୁ ଧ୍ୟାନର ସହ ଶୁଣନ୍ତୁ। ଆଗାମୀ 48 ଘଣ୍ଟା ଆପଣ ସମସ୍ତଙ୍କ ପାଇଁ ବହୁତ ହି ଖାସ୍ ହେବାକୁ ଯାଉଛି। ତେଣୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓଁ ନମଃ ଶିବାୟ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ତେବେ ଭୋଳାନାଥଙ୍କର କୃପା ଆପଣଙ୍କୁ ମିଳିଯିବ ଆଉ ଭୋଳାନାଥ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ କଷ୍ଟ ଆଉ ଅସୁବିଧାକୁ ଦୂର ମଧ୍ୟ କରିପାରିବେ। ତେଣୁ ନିହାତି ଭାବରେ ତ ଲେଖନ୍ତୁ। ଆମ ଜୀବନରେ ଦୁଇଟି ସ୍ଥିତି ଥାଏ, ସୁଖ ଏବଂ ଦୁଃଖ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆଜି କିଏ ଦୁଃଖୀ ଅଛି ତ କାଲି କିଏ ସୁଖୀ ରହିବ। ତ ଏମିତିରେ ଆପଣଙ୍କୁ କେବେ ଦୁଃଖ କରିବାର ନାହିଁ। ଯଦି ଆଜି ଆପଣଙ୍କ ପାଖରେ କିଛି ନାହିଁ, ଏମିତି ଭାବନ୍ତୁ କି କାଲି ଆପଣଙ୍କ ପାଖରେ ସବୁ କିଛି ରହିବ। ଏ ଆଶାରେ ଆପଣ ନିଜର କର୍ମ କରି ଚାଲନ୍ତୁ। ଦେଖିବେ, ଜୀବନର କୌଣସି କ୍ଷେତ୍ରରେ ବି ଆପଣ ପଛରେ ରହିବେ ନାହିଁ। ନିଜର ସାମର୍ଥ୍ୟ ଠାରୁ ଅଧିକ ଏ ଦିନରେ କିଛି ଭାବନ୍ତୁ ନାହିଁ। ଯଦି ନିଜେ ଯେତିକି ଇନକମ୍ କରୁଛନ୍ତି, ତାଠାରୁ ଅଧିକା କିଛି କରିବା ପାଇଁ ଭାବିବେ, ତ ବଡ଼ ନୁକସାନ ଆପଣଙ୍କୁ ହୋଇପାରେ। ନିଜର ତାକତ ଉପରେ ଭରସା ଆଉ ସନ୍ତୋଷ ରଖନ୍ତୁ, ଏହା ଆପଣଙ୍କ ସ୍ୱୟଂ ସୁଖର କାରଣ ବନିଯିବ। ଯଦି ଆମେ କହିବା ଏ 2 ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ, ତ କିଛି ବିଶେଷ ଯୋଜନା ଏ ଦିନରେ ବନିବ ଓ ତାକୁ କାର୍ଯ୍ୟସ୍ଥିତ କରିବା ପାଇଁ ଭଲ ସହଯୋଗ ମିଳିବ। ତା ସହିତ ଲୋକଙ୍କର ସହଯୋଗ ଆପଣଙ୍କର ଛବିକୁ ଆହୁରି ଅଧିକ ଦୁନିଆରେ ଦେଖେଇବ। ତା ସହିତ ଆପଣଙ୍କୁ ଯେଉଁ ଖୁସିର ତଲାସି ଥିଲା, ସେସବୁ ଆପଣଙ୍କୁ ପ୍ରାପ୍ତ ହେବ। ନିଜକୁ ସାବ୍ୟସ୍ତ କରିବା ପାଇଁ ବହୁତ ଭଲ ସ୍ଥିତି ଆପଣଙ୍କର ବନୁଛି। ତରତରରେ କରାଯାଇଥିବା ନିର୍ଣ୍ଣୟ ଭୁଲ ସାବ୍ୟସ୍ତ ହୋଇପାରେ। ସେଥିପାଇଁ ସାହସ ବନେଇକି ରଖିବାର ଅତି ଆବଶ୍ୟକତା ରହିଛି। ବିତ୍ତୀୟ କାର୍ଯ୍ୟରେ ହିସାବ କିତାବ କରିବା ସମୟରେ ସାବଧାନ ରୁହନ୍ତୁ। ବିଜନେସରେ, ମ୍ୟାନୁଫ୍ୟାକ୍ଚରିଂ କାମରେ ଅଧିକ ଧ୍ୟାନ ଦିଅନ୍ତୁ। ଶୀଘ୍ର ହିଁ ଆପଣଙ୍କର ସବୁ ଇଚ୍ଛା ଆକାଂକ୍ଷା ପୂରଣ ହେବ। ତା ସହିତ ଆପଣ ଆପଣଙ୍କର ପ୍ରତିଟି କାର୍ଯ୍ୟକୁ ସଫଳତାପୂର୍ବକ କରିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଏହା ସହିତ ଯଦି କହିବା, ପତି ପତ୍ନୀଙ୍କ ସମ୍ବନ୍ଧରେ ମଧୁରତା ଆସିବ। ବାହାର ଲୋକଙ୍କୁ ନିଜ ଘର କ୍ଷେତ୍ରରେ ହସ୍ତକ୍ଷେପ କରିବାକୁ ଦିଅନ୍ତୁନି। ପ୍ରେମ ସମ୍ପର୍କ କାରଣରୁ ମାନହାନିର ସ୍ଥିତି ମଧ୍ୟ ବନୁଛି। ତା ସହିତ ଏମିତି କିଛି ଲୋକଙ୍କ ସହ ସାକ୍ଷାତ ହେବ ଯେ ଆଗକୁ ଯାଇ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ସାବ୍ୟସ୍ତ ହେବେ। ବ୍ୟସ୍ତତା କାରଣରୁ ଆପଣ ଆପଣଙ୍କର ବ୍ୟକ୍ତିଗତ କାରଣରେ ସମୟକୁ ବିତେଇବେ। ବିଦ୍ୟାର୍ଥୀଙ୍କୁ ସ୍କୁଲ ବା କଲେଜରେ ଗତିବିଧିରେ ଯୋଗଦାନ ଦେବାର ମୌକା ପ୍ରାପ୍ତ ହେବ। ତା ସହିତ ଆପଣ ଯେଉଁ କାର୍ଯ୍ୟରେ ବିଜନେସ୍ କରୁଥିଲେ, ସେଥିରେ ଆପଣଙ୍କୁ ଟିକେ ଲାଭ ଆଜି ପ୍ରାପ୍ତ ହେବ। ତା ସହିତ ଯଦି କହିବା, ତରତର ହୋଇ କିଛି କାମ କରନ୍ତୁନି, ନହେଲେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କ ହାତରୁ ବାହାରି ମଧ୍ୟ ଯାଇପାରେ। ଏହା ସହିତ ଯଦି କହିବା, ଆୟ କ୍ଷେତ୍ରରେ ଯାହା ଲାଭ ହାସଲ କରିବାକୁ ଚାହୁଁଥିଲେ, ତାକୁ ପାଇବା ପାଇଁ ପୁରା ସିଦ୍ଧତର ସହିତ ଆପଣ ପରିଶ୍ରମ ମଧ୍ୟ କରିବେ ଓ ସଫଳତା ମଧ୍ୟ ଆପଣ ପ୍ରାପ୍ତ କରିବେ। କୌଣସି ପରିବର୍ତ୍ତନ ଫଇସଲା ଆପଣ ତରତର ହୋଇ ନିଅନ୍ତୁ ନାହିଁ। ବରିଷ୍ଠ ଲୋକଙ୍କର ଆଶୀର୍ବାଦ ମିଳିବ। ପାରିବାରିକ ସମ୍ବନ୍ଧ ଆପଣଙ୍କର ମଧୁର ରହିବ। ଯଦି ଆମେ ପ୍ରେମ ସମ୍ବନ୍ଧ ବିଷୟରେ କହିବା, ତ ପ୍ରେମ ସମ୍ବନ୍ଧରେ ଘନିଷ୍ଠତା ଆସିବ। ଚିନ୍ତାଜନକ ସ୍ଥିତିରୁ ଆପଣ ଦୂରେଇକି ରହିବେ। ମୁଣ୍ଡବିନ୍ଧା, ସର୍ଭାଇକାଲ କିଛି ପ୍ରୋବ୍ଲେମ୍ ମଧ୍ୟ ଆପଣଙ୍କୁ ଫେସ୍ ହେବାକୁ ପଡ଼ିପାରେ। ଦିନର ଆରମ୍ଭରୁ ନିଜର ଖାସ୍ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଏ ସମୟରେ ପରିବାର ସହ ଜଡ଼ିତ କୌଣସି ମହତ୍ତ୍ୱପୂର୍ଣ୍ଣ ଫଇସଲା ବା ଡିସିସନ୍ ନେବାକୁ ପଡ଼ିପାରେ, ଯାହା ଆପଣଙ୍କ ପାଇଁ ସକାରାତ୍ମକ ହେବ। କୌଣସି ଖାସ୍ ସମ୍ପର୍କ ଦ୍ୱାରା ଆପଣଙ୍କୁ ମନପସନ୍ଦର ଜିନିଷ ପ୍ରାପ୍ତ ହେବ। ଅଧିକରୁ ଅଧିକ ଜିମେଦାରି ଆପଣ ନିଜ ଉପରେ ନିଅନ୍ତୁ ନାହିଁ। କୌଣସି ସୂଚନା ମିଳିବା କାରଣରୁ ଘରେ ଉଦାସୀର ମାହୋଲ ରହିବ। ମନୋବଳ ମଜବୁତ ରଖିବାର ବହୁତ ଜରୁରୀ ରହିଛି। କୌଣସି ପଲିସିରେ ନିବେଶ କରିବାରେ ସମୟ ଆପଣଙ୍କର ଅନୁକୂଳ ରହିବ। ବିଜନେସ୍ ପାଇଁ ବି ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ମହିଳାମାନେ ବ୍ୟବସାୟ ପ୍ରତି ଅଧିକ ସକ୍ରିୟ ରହିବେ। ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଅହଙ୍କାର ସବୁ ଦୂର ହେବ। କାର୍ଯ୍ୟ ଆପଣଙ୍କର ଦୂର ମଧ୍ୟ ହୋଇପାରେ। ପତି ପତ୍ନୀଙ୍କ ସମ୍ବନ୍ଧ ବହୁତ ମଧୁର ରହିବ ତଥା ଘରେ ଶାନ୍ତିର ମାହୋଲ ବନିବ। କିନ୍ତୁ ଧ୍ୟାନ ରଖନ୍ତୁ, ପ୍ରେମ ସମ୍ବନ୍ଧକୁ ଆହୁରି ଅଧିକ ଭଲ କରିବା ପାଇଁ ଆପଣ କିଛି ନା କିଛି ନୂଆ କରନ୍ତୁ। ତା ସହିତ ଅନୁଭବୀ ଲୋକଙ୍କର ମାର୍ଗଦର୍ଶନରେ କୌଣସି ମୁସ୍କିଲର ସମାଧାନ ମଧ୍ୟ ହୋଇଯିବ। କୌଣସି ପୂର୍ବ ଯୋଜନାକୁ ପ୍ରୟାସ କରିବାରେ ଦିନ ଠିକ୍ ରହୁଛି। ଘରର ବୃଦ୍ଧ ଲୋକଙ୍କର ଆଶୀର୍ବାଦ, ସହଯୋଗ ପ୍ରାପ୍ତ ହେବ। ନିଜ ବ୍ୟକ୍ତିଗତ କାର୍ଯ୍ୟକୁ ନଜରଅନ୍ଦାଜ କରି ଅନ୍ୟକୁ ସାହାଯ୍ୟ ସହଯୋଗ କରନ୍ତୁ, ଯାହାର ନକାରାତ୍ମକ ପ୍ରଭାବ ଆପଣଙ୍କ କାର୍ଯ୍ୟ ଉପରେ ପଡ଼ିପାରେ। ଏ ସମୟରେ କୌଣସି ପ୍ରକାରର ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ, କାରଣ ଏ କାରଣରୁ ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବଧାନ ମଧ୍ୟ ଆସିପାରେ। ତା ସହିତ ବ୍ୟବସାୟ କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ଏ 2 ଦିନରେ ଆପଣଙ୍କୁ ମିଳିବ। ତା ସହିତ ବହୁତ ଭଲ ସ୍ଥିତି ମିଳିବା କାରଣରୁ ଆପଣଙ୍କୁ ଏତେ ଥକାପଣ ହେବନି। ସରକାରୀ ଚାକିରି କରୁଥିବା ବ୍ୟକ୍ତିଙ୍କୁ ଭଲ ଜିମେଦାରି ମିଳିବ। ପତି ପତ୍ନୀଙ୍କ ଭିତରେ କୌଣସି ଛୋଟ କଥାବାର୍ତ୍ତାକୁ ନେଇ ଲଢ଼େଇ ଝଗଡ଼ା ଭଳି ସ୍ଥିତି ରହିବ। ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। କୌଣସି ଖାସ୍ ଭଲ ସମ୍ପର୍କ ଆପଣଙ୍କର ଆସିବାର ବନୁଛି। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି। ନିଜର ଖାଦ୍ୟପେୟ ଆଉ ଆରାମରେ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଘରେ କୌଣସି ନୂଆ ବସ୍ତୁ ବା ଇଲେକ୍ଟ୍ରୋନିକ୍ ଜିନିଷ କିଣାକିଣି କରିପାରନ୍ତି। ଜମିବାଡ଼ି ସମ୍ବନ୍ଧିତ କାର୍ଯ୍ୟରେ ପ୍ରଗତି ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ମହିଳାମାନେ ନିଜର ଯୋଗ୍ୟତା, କାର୍ଯ୍ୟବର୍ଗ ଉପରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହାସଲ କରିବେ। ନିଜର ଉପଲବ୍ଧି ଅନ୍ୟ କାହା ଆଗରେ ବଖାଣି କରନ୍ତୁ ନାହିଁ। କୌଣସି ସମ୍ପର୍କୀୟଙ୍କ ସହ ଆପଣଙ୍କର ଲଢ଼େଇ ଝଗଡ଼ା ହୋଇପାରେ। ଭଲ ହେବ କି ଛୋଟ ମୋଟ ନକାରାତ୍ମକ କଥାକୁ ନଜରଅନ୍ଦାଜ ଆପଣ କରନ୍ତୁ। ଯୁବବର୍ଗଙ୍କୁ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ଦେବାରୁ ଆବଶ୍ୟକତା ରହିଛି। କାର୍ଯ୍ୟକ୍ଷେତ୍ରରେ ବ୍ୟବସାୟିକ ସ୍ଥିତି ବହୁତ ଭଲ ରହିବ। ଆର୍ଥିକ ମାମଲାରେ ଘରର କୌଣସି ବରିଷ୍ଠ ବ୍ୟକ୍ତିଙ୍କର ମାର୍ଗଦର୍ଶନ, ସହଯୋଗ ଆପଣଙ୍କ ପାଇଁ ଉପଯୁକ୍ତ ସାବ୍ୟସ୍ତ ହେବ। ଚାକିରି ପେଶା ବ୍ୟକ୍ତିଙ୍କୁ ସାବଧାନ ବନେଇବାର ଅତି ଆବଶ୍ୟକତା ରହିଛି। କୌଣସି ବରିଷ୍ଠ ବ୍ୟକ୍ତି, ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହ ବିବାଦ ବା ଝଗଡ଼ା ହୋଇପାରେ। ପାରିବାରିକ ବାତାବରଣ ସୁଖପୂର୍ଣ୍ଣ ରହିବ। ପତି ପତ୍ନୀ ଜଣେ ଆଉ ଜଣଙ୍କର ଭାବନାକୁ ସମାନ ବନେଇକି ରଖିବେ। ପ୍ରେମ ଆଉ ରୋମାନ୍ସରେ ସମ୍ପର୍କ ଘନିଷ୍ଠ ହେବ। ଅନିୟମିତ ଖାଦ୍ୟପେୟ କାରଣରୁ ଲିଭର ସମ୍ବନ୍ଧିତ ସମସ୍ୟା ଆପଣଙ୍କର ଉତ୍ପନ୍ନ ହୋଇପାରେ। ଆପଣ ଘର ସମ୍ବନ୍ଧିତ ନିଜର ଜିମ୍ମେଦାରିକୁ ବହୁତ ହି ସମଝୋତାର ସହ ନିଭେଇବେ। ତା ସହିତ ମିଡ଼ିଆ ତଥା ବା ସମ୍ପର୍କ ସୂତ୍ର ଦ୍ୱାରା ଏମିତି କିଛି ଜାନକାରୀ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ଆପଣଙ୍କର କାର୍ଯ୍ୟ ଆସାନ ହେବ। ମହିଳାମାନେ ନିଜର ଘରୋଇ ତଥା ବ୍ୟବସାୟିକ କାର୍ଯ୍ୟକୁ ସହଜ ସରଳରେ ପୂରା ମଧ୍ୟ କରିବେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଚିନ୍ତାର କାରଣ ମଧ୍ୟ ବନିବ। ନିଜ ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ଆପଣଙ୍କୁ ଅଧିକ ପ୍ରୟାସ କରିବା ପାଇଁ ପଡ଼ିପାରେ। କଥାବାର୍ତ୍ତା କରିବା ସମୟରେ ଆପଣ ବିଶେଷ ଭାବରେ ସାବଧାନତା ରଖନ୍ତୁ। ଆପଣଙ୍କର ଭୁଲ କଥା ଆଉ କାହାକୁ ଆଘାତ କରିପାରେ। ବ୍ୟବସାୟରେ ପୂର୍ବ କିଛି ସମୟରେ ଚାଲୁଥିବା ଅସୁବିଧା ସବୁ ଦୂର ହେବ। କେବଳ ଧୈର୍ଯ୍ୟ ଆଉ ପରିଶ୍ରମର ଆବଶ୍ୟକତା ରହିଛି। ଆପଣଙ୍କର କାମ କରିବାର କିଛି ନୂଆ ଟେକ୍ନିକ୍ରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କୌଣସି ମହତ୍ତ୍ୱପୂର୍ଣ୍ଣ ମିଟିଂରେ ଆପଣଙ୍କୁ ଆମନ୍ତ୍ରିତ କରାଯାଇପାରେ। ଫ୍ରେଣ୍ଡସ୍ଙ୍କ ସହ ପାରିବାରିକ ଗେଟ୍ ଟୁଗେଦର କିମ୍ବା ମନୋରଞ୍ଜନ ସମ୍ବନ୍ଧିତ ସ୍ଥିତିରେ ବହୁତ ଭଲ ଦିନ ଆପଣଙ୍କର ବ୍ୟତୀତ ହେବ। ମାନସିକ, ଶାରୀରିକ ଖୁସି ଆପଣଙ୍କୁ ପ୍ରାପ୍ତ ହେବ। ସନ୍ତାନଙ୍କ କ୍ୟାରିୟର ସମ୍ବନ୍ଧିତ କୌଣସି ଶୁଭ ସମାଚାର ମଧ୍ୟ ମିଳିବା କାରଣରୁ ଘରେ ଉତ୍ସାହ ଭରା ବାତାବରଣ ମଧ୍ୟ ବନି ରହିବ। ନକାରାତ୍ମକ ପ୍ରବୃତ୍ତିର ଲୋକଙ୍କ ଠାରୁ ନିଶ୍ଚିନ୍ତ ଭାବରେ ଦୂରତା ବନେଇକି ରଖନ୍ତୁ, ଅନ୍ୟଥା ସୋସାଇଟିରେ ଆପଣଙ୍କର ଛବି ନକାରାତ୍ମକ ବନିପାରେ। ଭୁଲ କାର୍ଯ୍ୟ କରିବାକୁ ଦୂରେଇ ରୁହନ୍ତୁ। ସମୟ ଅନୁସାରେ ଜିନିଷ ବ୍ୟବସ୍ଥିତ ନିହାତି ଭାବରେ ହେବ। ବ୍ୟବସାୟରେ ନୂଆ ଯୋଜନା ଆଦୌ ବନାନ୍ତୁ ନାହିଁ। ମୁସ୍କିଲ ଆସିବା ଦ୍ୱାରା ଘରର ବରିଷ୍ଠ ଲୋକଙ୍କର ପରାମର୍ଶ ନେବାର ଅତି ଆବଶ୍ୟକତା ଏ ଦିନରେ ରହିଛି। ଅଫିସରେ ନିଜ ସହଯୋଗୀଙ୍କ ସହ ବିବାଦର ସ୍ଥିତି ବନେଇବାକୁ ଆଦୌ ଦିଅନ୍ତୁନି। ପତି ପତ୍ନୀଙ୍କ ଭିତରେ ଆପୋଷିକ ସାମଞ୍ଜସ୍ୟ ଭଲ ରହିବ। ଘର ବ୍ୟବସ୍ଥା ସୁଖଦ ଆଉ ଅନୁଶାସନପୂର୍ଣ୍ଣ ରହିବ। ଯୁବବର୍ଗ ପ୍ରେମୀ ସ୍ଥିତିକୁ ନେଇ ଖୁସି ରହିବେ। ନକାରାତ୍ମକ ବିଚାର ଭାରି ହେବା କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ପ୍ରଭାବିତ ହେବ। କିଛି ସମୟ ଧ୍ୟାନ ବା ମେଡ଼ିଟେସନରେ ଆପଣ କମେଇବେ, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବ୍ୟବସାୟରେ ଏ ଦିନରେ ପାରଦର୍ଶିତା ରଖିବାର ଅତି ଆବଶ୍ୟକତା ରହିଛି। ଅଧିକ କାର୍ଯ୍ୟ ଚିନ୍ତା କାରଣରୁ ମୁଣ୍ଡବିନ୍ଧା, ପେଟ ବଥା ଭଳି କିଛି ସମସ୍ୟା ଆପଣଙ୍କୁ ଆସିପାରେ। ତେଣୁ ନିଜର ଜୀବନରେ ଖୁସି ବନେଇକି ରଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଦିଅନ୍ତୁ ଓ ତଳେ ଥିବା ଆମ କମେଣ୍ଟ ବକ୍ସରେ ସଚ୍ଚା ଶ୍ରଦ୍ଧା ଭାବରେ ଓମ୍ ନମଃ ଶିବାୟ ବୋଲି ଅବଶ୍ୟ ଲେଖିଦିଅନ୍ତୁ। ଏହା ସହ ଫ୍ରେଣ୍ଡସକୁ ନିଜର ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଦିନ ଶୁଭ ମଙ୍ଗଳମୟ ହେଉ। ଧନ୍ୟବାଦ।